What is electrician? Answer: a person who can all type of electrical job, repairs, install, operate and maintenance is called electrician. ଜଣେ ବ୍ୟକ୍ତି ସମସ୍ତ ପ୍ରକାର ବୈଦ୍ୟୁତିକ କାର୍ଯ୍ୟକୁ ମରାମତି, ନୂତନ ସ୍ଥାପନ, ପରିଚାଳନା ଏବଂ ଭରଣ ପୋଷଣ କରାଇପାରୁଥିବା ବ୍ୟକ୍ତିକୁ ହିଁ ଇଲେକ୍ଟ୍ରିସିଆନ୍ କୁହାଯିବ। ଯେପରି ରିପେୟାର, ତ୍ରୁଟିପୂର୍ଣ୍ଣ ବୈଦ୍ୟୁତିକ ଉପକରଣକୁ ମରାମତି କରାଇ ଭଲ ଅବସ୍ଥାକୁ ଫେରାଇ ଆଣିବାକୁ ରିପେୟାର କୁହାଯାଏ। କୌଣସି ବୈଦ୍ୟୁତିକ ଉପକରଣକୁ ନୂଆ କରି ସ୍ଥାପନ କରିବାକୁ ଇନଷ୍ଟାଲ କୁହାଯାଏ। ବିଭିନ୍ନ ପ୍ରକାର ବୈଦ୍ୟୁତିକ ଉପକରଣକୁ ଗୋଟେ ଜାଗାରୁ ପରିଚାଳନା କରିବାକୁ ଅପରେଟ କୁହାଯାଏ। କୌଣସି ଏକ ସିଷ୍ଟମ ଚାଲୁଥିବା ଅବସ୍ଥାରେ ତ୍ରୁଟି ଦେଖାଗଲେ ତାକୁ ସଙ୍ଗେ ସଙ୍ଗେ ମରାମତି କରାଇ ବା ତାକୁ ରିପ୍ଲେସ୍ କରାଇ ବା ତାକୁ ନୂତନ ସଂଯୋଗ କରି ସିଷ୍ଟମକୁ ପୁନଃ ଚାଲୁ ରଖିବା ପାଇଁ ତା'ର ଭରଣ ପୋଷଣକୁ ମେଣ୍ଟେନାନ୍ସ କୁହାଯାଏ।